ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛନ୍ତି ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ବସୁମତୀ ସ୍ନାନ। ତ ଆପଣଙ୍କର ପୂଜା ସରିଲା କି ନାହିଁ, କମେଣ୍ଟରେ କହିବେ। ତ ମୋ ଝିଅ ତ ଏବେ ଗାଧେଇକି ଆସିଲା। ଯେହେତୁ ଝିଅ ପୂଜା କରିବ, ସେଥିପାଇଁ ମୁଁ ଲେଟ୍ରେ ପୂଜା କରୁଛି। 8ଟା ବାଜିଗଲାନି। 8ଟା ବେଳେ ଦେଖନ୍ତୁ, ଖରା ପ୍ରବଳ ଆସିଗଲାନି 8ଟା ପରେ। ତ କିଛି ଲୋକ ତ ଭୋର ପୂଜା କରିଦେଉଛନ୍ତି, କାହିଁକିନା ମୋବାଇଲରେ ସବୁ ଭିଡ଼ିଓ ସାହାଯ୍ୟରେ ମୁଁ ଦେଖୁଥିଲି। ତ କିଛି ବହୁତ ଲୋକ ଭୋର ଭୋର ପୂଜା କରିଦେଇଛନ୍ତି। ଯେହେତୁ ମୋ ଝିଅ ପୂଜା କରିବ, ଛୋଟ ଛୁଆ, ତାକୁ ତ ଏତେ ସକାଳୁ ମୁଁ ଗାଧେଇ ପାରିବିନି। ତ ସେଥିପାଇଁ ମୁଁ ଟିକେ ଲେଟ୍ କରିନି। ଏପଟେ ମୁଁ ଯେହେତୁ ଆମର ସେମିତି ଜାଗା ନାହିଁ, ମୁଁ ଯାହା କଲେ ଛାତ ଉପରେ ହିଁ କରେ। ତ ସେଥିପାଇଁ ମୁଁ ଛାତ ଉପରେ ପ୍ରଥମେ ଟିକେ ମାଟି ବୁଲେଇ ନେଇଥିଲି, ଯେହେତୁ ଏଇଠି ହିଁ ପୂଜା ହେବ। ତ ତା ସହିତ ମୋ ଝିଅ ପାଇଁ ସବୁ ସଜ ବି କରି ଆଣିଥିଲି। ଏଇଟା ଗୋଟେ ପିଢ଼ା, ଆମ ଏପଟେ କୁହନ୍ତି ପିଢ଼ା। ତ ତାକୁ ମୁଁ ଧୋଇକି ପ୍ରଥମେ ରଖିଦେଇଥିଲି। ତାପରେ ମୁଁ ଏପଟେ ସବୁ ସଜ କରିଦେଇଥିଲି, ଝୁଣା, ଧୂପ, ଦୀପ, ତା ସହିତ ହଳଦୀ ପାଣି। ହଳଦୀ ପାଣିରେ ମୁଁ ଦେଇଥିଲି ମହୁ, ଗଙ୍ଗା ଜଳ, ତା ସହିତ ଚନ୍ଦନ। ଏଗୁଡ଼ାକୁ ମୁଁ ଗୋଳେଇକି ଆଗେ ରଖିଦେଇଥିଲି। ତ ଆପଣମାନେ ଆଉ କ'ଣ ଦିଅନ୍ତି, କମେଣ୍ଟରେ କହିବେ। ତା ସହିତ ଫୁଲ ବି ମୁଁ ତୋଳି ଆଣି ସବୁ ସଜ କରିଦେଇଥିଲି, କାହିଁକିନା ଛୋଟ ଛୁଆ ପୂଜା କରିବ। ଆପଣମାନେ ଭାବୁଥିବେ ଯେ ଚାହିଁଲେ ମୁଁ ବି ପୂଜା କରିପାରିବି। ଯେହେତୁ ମୁଁ ଚାହୁଁଛି ମୋ ଝିଅ ପୂଜା କରୁ, ସେ ଶିଖୁ, ସେ ଜାଣୁ, ତ ସେଥିପାଇଁ ମୁଁ ସବୁ ସଜ କରିଦେଇଥିଲି। ତାପରେ ମୋ ଝିଅ ଆସିଥିଲା ପୂଜା କରିବା ପାଇଁ। ଏପଟେ ମୋ ଝିଅର ପୂଜା ସରିଯାଇଛି। ତ ପୂଜା ସରିଲା ପରେ ତା ପାଇଁ ମୁଁ ଖାଇବା ବାଢ଼ି ଦେଇଥିଲି। ରହିଲି, ଜୟ ଜଗନ୍ନାଥ।